ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଲକ୍ଷ୍ମୀଙ୍କର ଜଣାଣ। ନମସ୍ତେ ଗୋ ମହାଲକ୍ଷ୍ମୀ ବରୁଣ ନନ୍ଦିନୀ। ନମସ୍ତେ ଗୋ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ ଗୋ ମହାଲକ୍ଷ୍ମୀ ପଦ୍ମନିବାସିନୀ। ନମସ୍ତେ ଗୋ ମହାଲକ୍ଷ୍ମୀ ଦାରିଦ୍ର୍ୟ ଭଞ୍ଜନୀ। ସମୁଦ୍ର ମନ୍ଥନେ ମାଗୋ ହୋଇଲୁ ଜନମ। ତେଣୁ ବରୁଣ ଦୁହିତା ହେଲା ତୋର ନାମ। ବିଷ୍ଣୁଙ୍କ ଘରଣୀ ମାଗୋ ପଡ଼ିଦାତ୍ରୀ ତୁହି। କର ଯୋଡ଼ି ଜଣାଉଛି ଶ୍ରୀଚରଣୀ ମୁହିଁ। ତବ କୃପା ନୋହିଲେ ଗୋଏ ଭବ ସାଗର। ନିଶ୍ଚେ ବୁଡ଼ି ଯିବି ମାତ ଏହି ଭବ ଜଳେ। ତୋ ତହୁଁ ରଖନ୍ତା ମାଗୋ ଅନ୍ୟ କେହି ନାହିଁ। ତୋର କୃପା ନୋହିଲେ ମା ଦାସୀ ନାଶ ଯାଇ। ପଡ଼ିଦାତ୍ରୀ ଜନନୀ ଗୋ ଦାରିଦ୍ର୍ୟ ଭଞ୍ଜନୀ। ଏଣୁ କରି ଶ୍ରୀଚରଣେ କରୁଛି ଦଇନୀ। ଦୟା ରଖିଥିବ ମାତ ଏ ଦିନ ଜନରେ। କୃପାମୟୀ ଜନନୀ ଗୋ ଅଳି ତୋ ପୟରେ। ସଚରାଚର ମେଦିନୀ ତୋର ଆଜ୍ଞାରେ। ଭୋଗ କରିଥାନ୍ତି ମାଗୋ ତୋ କରୁଣା ହେଳେ। ଭକ୍ତି ଭରେ ଯେଉଁ ପ୍ରାଣୀ ତୋ ପାଦେ ପୂଜନ୍ତି। ଏ ମର୍ତ୍ତ୍ୟ ମଣ୍ଡଳେ ମାଗୋ ଐଶ୍ୱର୍ଯ୍ୟ ଭୁଞ୍ଜନ୍ତି। ପୂଜିଥିଲା ଚଣ୍ଡାଲୁଣି ପୟରେ ତୋହର। ଲଭିଲା ସେ ପୁତ୍ର ନାତି କୁବେର ଭଣ୍ଡାର। ଜିଅନ୍ତେ ଲଭିଲା ସେହୁ କୋଟି ପୁଣ୍ୟ ଫଳ। ମରଣାନ୍ତେ ପ୍ରାପ୍ତି ହେଲା ବୈକୁଣ୍ଠପୁର। ଏମନ୍ତେ ମାଗୋ ତୋର ଅନେକ ମହିମା। କେ ବର୍ଣ୍ଣି ପାରିବ ମାଗୋ ତୋର ଗୁଣ ସୀମା। ଜଗତ ଜନନୀ ମାଗୋ ଶ୍ରୀକମଳା ମାଏ। ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀହସ୍ତରେ ଶୋହେ। କର ଯୋଡ଼ି ତବ ପାଦେ କରେ ମୁଁ ମିନତି। ଦୟା କରି ଫେଡ଼ ମାଗୋ ଏ ଘୋର ବିପତ୍ତି। ତୋ କୃପା କଟାକ୍ଷେ ମାଗୋ ଦେବୁ ଥରେ ଚାହିଁ। ତୋ କରୁଣା ଭଣ୍ଡାରରୁ କାଣିଚାଏ ଦେଇ। ଜଗତ ଜନନୀ ମାଗୋ ଲକ୍ଷ୍ମୀ ମହାମାଇ। ତୋ ପରବେ ଘରେ ଘରେ ବିଜେ କରୁ ତୁହି। ଗଜଲକ୍ଷ୍ମୀ ପୂଜା ଅଟେ ତୋ ବଡ଼ ପରବ।
ମନାସି ପୂଜିଲେ ମାଗୋ ମିଳଇ ସରବ। ଯାଉ ପରେ କୃପା ଢାଳି ଦେଉ ତୁ ଗୋ ମାତ। ତାହାର ଐଶ୍ୱର୍ଯ୍ୟ ମାଗୋ ନୁହଇ କହିତ। ଏଣୁ କରି ତୋ ଚରଣେ ଶରଣ ମାମୁହିଁ। ଦୟା କରି ମୋ ଦୁର୍ଦ୍ଦଶା ଫେଡ଼ ମାଗୋ ତୁହି। ନାରୀ ଛାଡ଼ ମାତ ମୁହିଁ କିଛି ନ ଜାଣଇ। ତୋ ଶ୍ରୀ ଚରଣ ତଳେ ଆଶ୍ରା ମୁଁ ଲୋଡ଼ଇ। କର ଅନୁଗ୍ରହ ମାତ ସିନ୍ଦୁର ଦୁହିତି। ସଦା ସତ୍ୟ ପଥେ ରହୁ ମୋର ଏହି ମତି। ଦୁଃଖୀ ରଙ୍କି ଅତିଥି ଓ ସାଧୁ ଯେ ବ୍ରାହ୍ମଣ। ତାଙ୍କଠାରେ ମୋର ମନ ରହୁ ଅନୁକ୍ଷଣ। ନିରତେର ଟୁର ସନା ଲକ୍ଷ୍ମୀ ନାରାୟଣ। ଏତିକି ପ୍ରାର୍ଥନା ମାତ ତବ ଶ୍ରୀ ଚରଣ। କରଇ ସୁଲକ୍ଷଣୀ ହେବି ପତିବ୍ରତା। ଲକ୍ଷ୍ମୀ ନାରାୟଣ ପାଦେ କର ଅନୁରକ୍ତା। ଅନ୍ତକାଳେ ତୁମ ପାଦେ ଥିବ ମୋର ମନ। ସବୁ ଜନମରେ ମାତ କରିବ କାରଣ। ତ୍ରିସନ୍ଧ୍ୟାରେ ମାଙ୍କର ନାମ ଯେ ଗାଇବ। କୋଟି ଜନ୍ମ ପୁଣ୍ୟ ଫଳ ପ୍ରାପ୍ତ ହୋଇବ। ଏଣୁ କରି ଲକ୍ଷ୍ମୀ ପାଦେ ଯେ କରେ ଭକତି। ମରଣାନ୍ତେ ତରି ପୁଣି ପାଏ ଦିବ୍ୟ ଗତି। ଲକ୍ଷ୍ମୀ ଲକ୍ଷ୍ମୀ ସୁମରନ୍ତେ ଦାରିଦ୍ର୍ୟ ହଟିବ। ପାଇଣ ପରମ ଗତି ମୁକତି ଲଭିବ। ଦ୍ୱିଜ ନାରୀ ନଳିନୀ ମୁଁ ପଶୁଛି ଶରଣ। ଲକ୍ଷ୍ମୀ ନାରାୟଣ ପାଦ ପଦ୍ମେ ଦିଅ ସ୍ଥାନ।